ଜିତୁ କୁଆଡ଼େ ବାହାରିଲେ ଏବେ ବାହାରିବେ? ଏବେ ଆମେ ଟିକେ ସମୁଦ୍ର କୂଳ ଆଡ଼କୁ ବୁଲିବା ପାଇଁ ଯାଉଛୁ। ଆଚ୍ଛା ମୋ ଭାଇ ବି ଯିବ। ପୁରା ଆମ ଦି ଭାଇ କି ଶୀତ ସବୁବେଳେ ପୁରା କେରକେରା କରିଦେବା ସମୁଦ୍ର ଆରେ ଗରମ ଥଣ୍ଡା ଏମିତି ନାହିଁ ଆପଣ ଜ୍ୟାକେଟ୍ ପିନ୍ଧିକି ଆସୁଛନ୍ତି। ଷ୍ଟାଇଲ ଲାଗୁଛି ଆପଣଙ୍କୁ ଷ୍ଟାଇଲ ଲାଗୁଛି ନା ଆପଣ ରଙ୍ଗା ଫଙ୍ଗା ହେଇକି ଯାଇଛନ୍ତି। ହଁ ଠିକ୍ ଅଛି ଆମେ ଷ୍ଟାଇଲ ଆମେ ଜାଣିଛେ ଥଣ୍ଡା ନାହିଁ ତଳ ଉପରୁ ଗୋଟେ ଗେଟଅପ୍ ଦେଖା ଗେଟଅପ୍ ଆମେ ବର୍ତ୍ତମାନ ବାହାରିଲୁ ସମସ୍ତେ ବିଚ୍ ବୁଲିବା ପାଇଁ ରାକେଶ ବାବୁ ଯିବା। ବାବୁ ଆପଣ ଗୋଟେ କିଛି ଏକ୍ସପିରିଏନ୍ସ କୁହନ୍ତୁ ସକାଳଠୁ ଆସିଲେଣି ଦିନ ସାରା ବୁଲିଲେ କେମିତି କ'ଣ ଦିନଟା ଗଲା ଆପଣଙ୍କର? ଆଉ 2 ଦିନ ଠିକ୍ ଠାକ୍ ପଳେଇଲେ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ବାବୁ ଆପଣ କିଛି କୁହନ୍ତୁ। କହିବି ଆସିଲୁଣି ସକାଳ ପାଖରୁ ପୁରୀ ବାକି ଆମେ ସମୁଦ୍ର କୂଳ ଯାଇଥିଲୁ ଆଉ ଥରେ ଯାଉଛୁ ମନ୍ଦିର ଭିତରେ ଯାଇନୁ ସକାଳୁ ଯିବା ଆଉ। ଆଜି ଯେହେତୁ ଆମେ ଯାଇପାରିଲୁନି ଲେଟ୍ର ଟ୍ରେନ୍ ପହଞ୍ଚିଲା ଯାହା କଲୁ ମନ ନାହିଁ ଉଚ୍ଛନ୍ନ ହେଲାନି ଜଗା ମୁହଁ ଦେଖିବା ପାଇଁ। ଖାଲି ସକାଳେ କେତେବେଳେ ମାନେ ଟାଇମ୍ ହେବ ସକାଳୁ ଗାଧେଇ ପାଧେଇ ଯିବା ଆମେ ଜଗା ମୁହଁ ଦେଖିବା ପାଇଁ ମାନେ ମନଟା କେରକ ଉଚ୍ଛନ୍ନ ହେଲାନି ନାହିଁ। ତ କେଇଟା କଲ ଏଡ଼ିଟା ଆପଣ ଦେଉନା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା ପାଇଁ ଫେସବୁକ୍ ଭିତରେ ନା ଭଲ ସିଷ୍ଟମ୍ ଅଛି ବାହାର ଭଏସ୍ କ୍ଲିୟର କରେ। ହାଏ ସାଙ୍ଗମାନେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ବିଚ୍ର ଦୃଶ୍ୟ କିଛି ବହୁତ ସୁନ୍ଦର ବିଚ୍ର ସୌନ୍ଦର୍ଯ୍ୟ ଥାଏ। ଆପଣମାନେ ଆସନ୍ତୁ ଆମ ସହ ଯୋଡ଼ି ରୁହନ୍ତୁ ଦେଖନ୍ତୁ ସମୁଦ୍ରର ଭଲ ଭଲ ସିନ୍ ଆମେ ଆପଣଙ୍କୁ ଦେଖେଇବୁ। ଏବେ ଦେଖନ୍ତୁ ଭାଇ ବାହାର ଦୃଶ୍ୟଟା କେମିତି ଦେଖାଯାଉଛି ବହୁତ ସୁନ୍ଦର ଅଛି। ଏଭର ସିନ୍ ଭିତରକୁ ଯିବା ଚାହା ଟିକେ ସମସ୍ତେ ପିଇବା ଗରମା ଗରମ ଚାହା। ରଣା ବାବୁ ଆପଣ କେଉଁ ଚାହା ପିଇବେ? ଚା ପିଇବେନି ନାଲି? ଚାଲ ନାଲି ଚା ଟିକେ ପିଇବା। ଜିତୁ ବାବୁ ଆସନ୍ତୁ ତଳକୁ ଯିବା ନାଲି ଚା ଟିକେ ପିଇବା। ଜିତେନ୍ଦ୍ର ବାବୁ ଆପଣ କ'ଣ କିଛି କହିବା ପାଇଁ ଚାହୁଁଛନ୍ତି କି ଜିତେନ୍ଦ୍ର ବାବୁ? ଆପଣ ନାଲି ଚା ପିଇବେ ନା କ୍ଷୀର ଚା ପିଇବେ? ପୁରା ବାଗ କରି ଦିଅନ୍ତୁ ଆଉ ମାଇଣ୍ଡ ଫ୍ରେଶ ହେଇଯିବ ଆଉ। ଠିକ ଅଛି। ଲବଙ୍ଗ ଚା ମସଲା ଚା ଲେବୁ ଚା ଖାଇକି ଲେମନ ଟି କେତେ ପ୍ରକାର ଚା ମିଳୁଛି? 3 ପ୍ରକାର ଚା 4 ପ୍ରକାର ଚା 4 ପ୍ରକାର ଚା। 4 ପ୍ରକାର। ଆଚ୍ଛା ଆଚ୍ଛା ଆସ ଚାय करे ଲେମନ ଟି मसला चा खावे लेबू चा खावे हटा दिए लाल चा लेमन टी एक्चुअली ଭଲ ଲାଗି ଟେଷ୍ଟ ଜବରଦସ୍ତ ଅଛି। लेमन टी पुदीना चा खाई की जा आस भाई ଭେରାଇଟି ଜିନିଷ ଭେରାଇଟି ଗିଫ୍ଟ ଏପଟେ ମୂର୍ତ୍ତି ସବୁ ମିଳୁଛି ଆପଣଙ୍କର କାଠରେ ଶଙ୍ଖରେ ବହୁତ ସୁନ୍ଦର ମୂର୍ତ୍ତି ସବୁ ଏଠି ମିଳୁଛି। ଏଠି ପଥର ମୂର୍ତ୍ତି ସବୁ ଏଠି ଆପଣ ପାଇପାରିବେ। ପଥର ଜିନିଷ ସବୁ ବେଲଣା କାଠିରେ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ ବହୁତ ସୁନ୍ଦର ସବୁ ହୋଇଛି। ପାମ୍ପଡ଼ି ଖାଇବା ନା ପାମ୍ପଡ଼ି ଚଟଣିଟା ଭଲ ଲାଗେ ଚାଟ ମସଲାଟା ଦେଖାଯାଉଛି। ଚାଉମିନ ଭଲ ଲାଗିବ ମକା ଖାଇଦେବା। ମିକ୍ସ ଚାଉମିନ କେତେ ନେଉଛନ୍ତି? 60 ଟଙ୍କା। ଆମକୁ 2ଟା ଚାଉମିନ ଦେବେ। ଟେଷ୍ଟ କେମିତି ହେଉଛି ଭାଇ? ହେବ ତ ଜବରଦସ୍ତ ଟେଷ୍ଟ କରି ପୁରା ଦେବେ। 2ଟା ସାରା ଚାଟ ଦିନ ଖାଇବି ନା ପାମ୍ପଡ଼ି ଚାଟ ପାମ୍ପଡ଼ି ଚାଟ ସେଟା କିଛି ଅଲଗା ଜିନିଷ ଥାଏ କି? ପାମ୍ପଡ଼ି ଚାଟ ଅଲଗା ଥାଏ କି? ଆଉ ସାଙ୍ଗମାନେ ଖାଇବାକୁ ଯିବା ଭାଇ ପାମ୍ପଡ଼ି ଚାଟ ହବ? ହଉ କେତେ ଟଙ୍କା ନେଉଛନ୍ତି?
50 प्लेट 50 प्लेट କେତେ ଜଣ 2 ଜଣ ଖାଇବେ ତ 2ଟା ଦିଅନ୍ତୁ କଞ୍ଚା ଲଙ୍କା ଦେବେନି ରାଗଟା କମ୍ କରିବେ 2ଟା ବରଂ তোমার দু একটা ସେ ମଉସା ବଢ଼ିଆ କରୁଛନ୍ତି ହଁ କରୁଛନ୍ତି ତ ଭଲ କ୍ୱାଣ୍ଟିଟି ତ ବେଷ୍ଟ ଅଛି ଦେଖାଯାଉ ଟେଷ୍ଟ କେମିତି ହେଉଛି ସେଇଟା ଚାଖିଲା ପରେ ଜଣାପଡ଼ିବ ଜିତୁ କେତେ କିସ ହେଇଗଲାଣି ସକାଳ ପାଖରୁ କିସ କହିବି ହଁ ଦିଟା ମଉସା ବନେଇଲେ ତ ଭଲ ବାକି ଡିପେଣ୍ଡ କରି ଟେଷ୍ଟକୁ ଦେଖିବା କେମିତି କ'ଣ ହେଇଛି ସେମିତି ଭଲ ଅଛି ମାନେ ସମସ୍ତଙ୍କ ଟାଇମ୍ଟା ଟିକେ ହଉନି ତମେ ମୁଁ ଯାର ସୁନ୍ଦର। ଅଛି ମାନେ ମୋତେ ବି ଯେତେବେଳେ ଡାକ ମୁଁ ପଳେଇବି ତମେ ବି ଯେତେବେଳେ ଆଉ ସମସ୍ତେ ହେଇପାରୁନି ଦେଖନ୍ତୁ ସାଙ୍ଗମାନେ ପାଖରେ ହିଁ ପାଇବେ ଆଉ ଗୋଟେ ଜିନିଷ ଆପଣ ପାଇବେ ନାହିଁ ଥରେ ଚାଖିବେ ତାପରେ ଜାଣିବେ ଦେଖିବେ ଭାଇ କେମିତି ବନେଇଛନ୍ତି ଆମେ ଚାଖି ଦେଖିବା ଆଉ ବଢ଼ିଆ ହେଇଛି ଚାଟ୍ କେମିତି ହେଇଛି ପାପଡ଼ି ଚାଟ୍ ଭଲ ହେଇଛି କ୍ୟାମେରାମ୍ୟାନ୍ ସିଟି ସାଙ୍ଗରେ ମୁଁ କୁନ୍ଦରା ଆପଣଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ ଦରକାର ନାହିଁ ଲାଇଟ୍ ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ ଏ ହେଉଛି ସନ୍ଧ୍ୟା ସମୟ ପୁରୀ ବିଚ୍ର ଦୃଶ୍ୟ ସମୁଦ୍ର କେମିତି ତା ଲହଡ଼ି ମାଡ଼ି ଦେଉଛି ବହୁତ ସୁନ୍ଦର ଲାଗୁଛି ସୁନ୍ଦର ପବନ ଯେମିତି ଆତ୍ମଶାନ୍ତି ହେଇଯାଉଛି ଏତେ ସୁନ୍ଦର ପବନ ବଢ଼ିଆ ବାବୁ ଆଉ କ'ଣ କିଛି ଖାଇବେ ଲଙ୍କା ଚୋଟି ଖାଇବି ଲଙ୍କା ଲଙ୍କା ଚପ୍ ଖାଇବେ ଆସନ୍ତୁ ସଫେସ୍ ଦିଅନ୍ତି ଗରମ ଥିବ ଗରମ କରିଦିଅନ୍ତୁ ଏ ଲଙ୍କା ଚପ୍ ରେଡ଼ି ହେବ ওইটা আমার ফরমাইশ হচ্ছে লঙ্কা চপ খাইবে ଗୋଟେ ଗୋଟେ ପ୍ଲେଟ୍ ଦିଅନ୍ତୁ ଦେଖିବା ଭାଉଜ କେମିତି ଲଙ୍କା ଚପ୍ ଦେଉଛନ୍ତି ବେଟର ରେଡ଼ି ହେଇଯାଉଛି ନା ମସଲା ଗରମ ଅଛି ତେଲ ଗରମ ଅଛି হ্যাঁ গরম গরম সব গরম দিও
ଏଇଟା ଆଉ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି ଟେଷ୍ଟ କରି କୁହନ୍ତୁ କେମିତି ହେଇଛି ଯେ ଆମକୁ ଦେଲ ନା ଭଲ ହେଇଛି ଟେଷ୍ଟ ଓକେ ତ ହଁ ତା ପ୍ଲେଟ୍ରେ ଦେବ ନା ଅଲଗା ତରକାରୀ ଦେବ କେମିତି ଲାଗୁଛି ମାନସ? ଗରମ ହେଇଛି ଟେଷ୍ଟ ବଢ଼ିଆ ହେଇଛି ଚଟଣିଟା ଗୋଟେ ଦେଇଛନ୍ତି ବଢ଼ିଆ ଲାଗୁଛି ଚଟଣି ଅଛି କେମିତି ଲାଗୁଛି କୁହ? ବଢ଼ିଆ ବଢ଼ିଆ ଗୋଟେ ବାଇଟ୍ ମାରିଲ ଗୋଟେ ଏବେ ମଜା ଲାଗିଥିବ ନି ତରକାରୀ ଦେ ବନ୍ଦ କର ଭାଇ ମୁଁ ଟିକେ ଭଲ ଭାଇ ରୁ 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 ଭାଇ ଗୋଟେ ବଢ଼ିଆ ଜିନିଷ ମିଳୁଛି ଆସ ଖାଇବା ଭାଇ କେତେ ନେଉଛ ଭାଇ 20 କୋଡ଼ିଏ ଦେ ଗୋଟେ ଦେଲ ଆଇ ପିଙ୍କ କଲର୍ ଦିଅ 20 କୋଡ଼ିଏ ଟଙ୍କାଟା ମେଟନ ନିଏ ଭାଇ ବହୁତ ଦିନ ତଳେ ଖାଇଥିଲେ ଛୁଆବେଳାକୁ ଖାଉଥିଲେ ବହୁତ ଖାଉଥିଲେ ଏବେ ଆଉ ମିଳୁନି ଏଇଠିକି ଆସିଲେ ମିଳୁଛି ନିଅ ଭାଇ ତମ ପଇସା ନିଅ ଆମେ ଇଏ କହୁଥିଲେ 105 ପାଟି ନାଲି ହେଇଯିବ ନା ହାଲକା ଏଇଟା ଫୁଲ୍ ଖାଇଦେଲେ ହେଇଯିବ ଖାଇଦ ପାଟ କାଟା କେମିତି ଦଉନି ହଁ ଏକାଥର ପୁରା ମୁଁ ଖାଇ ନାହିଁ ଜୟ ଜଗନ୍ନାଥ ମଣିମା ହେ ବାବୁ ରୁ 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 ହେ ବାବୁ ମାନସ ପାଇଁ ଦେଖ ଏଇ ମାନସ ମାନସ ଛିଡ଼ିଲା ମୋ ହାତ ମନ୍ଦିର ମତେ ହନୁମାନ ପିଟିଲେ ତତେ ହନୁମାନ ପିଟିଲା ତ ତା ହନୁମାନ ଲୋକର ବାଜେ କ'ଣ ହେଇଗଲା ଦିନରେ କ'ଣ ଖାଇବା ଚିକେନ କଷା ରୁଟି হ্যাঁ তাহলে ওটা নেবা চিকেন বি নেবা লুণটা টিকে নেবা না লুণ বি টিকে নেবা নহলে ওটা কেমতি হব হ্যাঁ লুণ বি টিকে নেবা হো আগ ন অদা রসুণ ଅଦା ରସୁଣ ଅଛି আচ্ছা আচ্ছা ଆଉ କ'ଣ ନେବା পিঁয়াজ ପିଆଜ ଆଉ ଟିକେ ଆଳୁ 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 হ্যাঁ আলু আলু বি পড়িব আলু নহলে চিকেন কষার মজা আসবে ଆଳୁ ପରଟା କରିବା আলু পরোটা করিবা হ্যাঁ ঠিক আছে আলু পরোটা সাথে চিকেন কষা হ্যাঁ আর রাইতা এই যে সালাড মো ରାଇତା সালাডটা করিবা না ପନିର କୁତୁକୁ না না পনির গুপ্ত আমি ভেজ খাইবানি ভাই ডিনরে কোন খাইবা চিকেন কলে চিকেন কষাটা করিবা রুটি করিবা তো না পরোটা করিবা ରୁଟି ରୁଟି রুটি হালকা তেল মারদেলে কিছু প্রবলেম নাই নাই। রুটিটা হলে বেটার আচ্ছা তাহলে আমি বর্তমান ওটা নবা ଅଟା ଆଉ ଚିକେନ লুণ বি নবা করিবা বর্তমান ଯିବା ওটা নবা চিকেন নবা ଯିବା চলো চলো যদি ଆପଣ କେତେବେଳେ ପୁରୀ ଆସୁଛନ୍ତି ବିଚ୍ ପାଖରେ ରହିବା ପାଇଁ ଇଚ୍ଛା ଅଛି ତ ଆପଣ ଆସିପାରନ୍ତି ରଜନୀଗନ୍ଧା ଲଜ୍ ବହୁତ କମ୍ ପଇସାରେ ଭଲ ସୁଲଭ ମୂଲ୍ୟରେ ଭଲ ରୁମ୍ ମିଳିବ ଏସି ନନ୍ ଏସି ସବୁ ରୁମ୍ ଅଛି ଆପଣଙ୍କର ଯାହା ଦରକାର ସବୁଠି ଆଭେଲେବଲ୍ ମିଳିବ ତାହେଲେ ଆସନ୍ତୁ ଆମେ ରୁମ୍କୁ ଯିବା উইথ বডিগার্ড ୱିଥ୍ ବଡ଼ିଗାର୍ଡ଼ উইথ বডিগার্ড ଅଟା ନେଇ ଆସିବୁ
ତାହେଲେ ଚିକେନ କଷା ରୁଟି ସହ ବାଡ଼େଇବୁ ଆଉ। ରାତି ତ ଗାଡ଼ି ଆମର ବାହାରିଲା ଆମର ପଲସର, ଆମେ ବାହାରିଲୁ ମାର୍କେଟ। ଭାଇ ଚିକେନ କେତେ କେଜି ନେବା? ବେଶୀ କାଲି ଖାଇତେ ଖାଇବ ନା ହଁ ଆଜି ପାଇଁ କେବଳ ନା ରାତିରେ ଫିଙ୍ଗା ହବନି? 1.5 କେଜି ନେବା। 6 ଜଣ ଅଛି 1.5 କେଜି। 1.5 କେଜି 250 ଗ୍ରାମ ହିସାବରେ। ଆରେ ନା ଭାଇ ତୁ ବୁଝିପାରିଲୁ କିଛି। ଆସନ୍ତୁ ଭାଇ ଚିକେନ ନେବା। ମାର୍କେଟରେ ଦେଖୁଛନ୍ତି ଭେରାଇଟି ସବୁ। ଆପଣମାନେ ଯଦି କେବେ ଆସୁଛନ୍ତି ପୁରୀ ଆସିବେ, ଏଠି ମାର୍କେଟରେ ଆପଣଙ୍କୁ ଗୋଟେ ହିଁ ମାର୍କେଟ ଏଠି ଗ୍ରୋସରୀରୁ ଆରମ୍ଭ କରି ମାଛ ମାଂସ ଅଣ୍ଡା ପର୍ଯ୍ୟନ୍ତ ସେଠି ସବୁ ମିଳିବ। ହୋଟେଲ ବି ଅଛି। ରାକେଶ ମୋରେ ଚାଲିଛି ଜେଜେବାପା ରାକେଶ ପରେ ଜେଜେବାପା ହେଇ ଚାଲିଛନ୍ତି ଆଗରେ। ଆମେ ଏଇଠି ଚିକେନ ନେବୁ, ସୁଗୁନା ଚିକେନ। ବାଃ କମ୍ପାନୀ କ'ଣ କି? ହଁ ଆଶୀର୍ବାଦ ଦିଅନ୍ତୁ, ଗୋଟେ କେଜିକା ଦିଅନ୍ତୁ। ছোট ছোলার প্যাকেট হবে। অটা চিকেন রেডি। এবার রুমକୁ ଯିବା, ବାଗ କରି ଚିକେନଟା କଷିବା, ରୁଟିଟା ବନେଇବା, ତାପରେ ଖାଇବା ଆଉ। ଆସ ରୁମକୁ ବାଗ କରି ଚିକେନ କଷାଟା କରିବୁ। ହଁ ବାଗ କରି ଚିକେନ କଷାଟା ହେବ, ଆଉ ଘିଅ ବଟା ଟିକେ ହେବ। ହଁ କିମାଟା ଆସିଛି ଆମର ବର୍ତ୍ତମାନ ଗୋଟେ ନୂଆ ଭେରାଇଟି ଆଇଟମ୍ ହେବ। ଚିକେନ ଭର୍ତ୍ତା ନାଇଁ, ଭର୍ତ୍ତା କରିବାନି ଆମେ, ଏଟାକୁ ଗୋଟେ ନୂଆ ଷ୍ଟାଇଲରେ କରିବା। ଚିକେନ ଅଛି ଆମ ବାରମାସିଆ, ଚିକେନ ବାରମାସିଆ ହେବ। ଚାଲୋ ବୋର୍ଡ ରୁମ୍ ସେଟଅପ୍ ପୁରା ବୋର୍ଡ ରୁମ୍କୁ ଉଠାଅ। ଆମର ରୁମ୍ ଥିଲା ଏଠି, ଏବେ ସିଫ୍ଟ ହେଇଛି। କାଇଁ ଆଉ ଗୋଟେ ରୁମ୍ ନିଆହେଇଛି? ଏଇଟା ଗୋଟେ ରୁମ୍। ମୋ ଭାଇ ତାର ସବୁ ଘିନି ଆଣିଲା ବୋଧେ ଏପଟୁ ନାହିଁ ଯେ, ଏପଟରୁ ବାହାରିଲାଣି କେରେ। ତାପରେ ଏଠି ଆଉ ଗୋଟେ ରୁମ୍ ନିଆହେଇଛି। ଏଠି ଆମର ସେଟଅପ୍ ରେଡି। ରଣା ବାବୁ ଆମର ଏଠି ଅଛନ୍ତି। ସେଟଅପ୍ ପୁରା ରେଡି। ଆଚ୍ଛା ଆମର ଯାହା ମୋବାଇଲରେ ସୁଟ୍ ସେ ତାଙ୍କୁ ଦେଇଦେବୁ ବାବୁ। ତା ଗୋଟେ ଦାମିକା ମାନେ ୱେବସାଇଟ୍କୁ, ସେଥିପାଇଁ ତାଙ୍କୁ ଖୋଲା ଛୁଟ ଦିଆଯାଇଛି। ଭଲ